ବିଦ୍ୟୁତ୍ ଯୋଗାଣ ଓ ଶକ୍ତି ବିଭାଗରେ ସମସ୍ୟା କ'ଣ? ଅନୁଧ୍ୟାନ ପାଇଁ ଗୃହ କମିଟି ଗଠନ କରିବ 4 ସବ୍ କମିଟି। ସେହିଭଳି ସୀମା ବିବାଦ ନେଇ 10 ଜିଲ୍ଲାର ଜିଲ୍ଲାପାଳଙ୍କୁ ରିପୋର୍ଟ ମାଗିଛି ଗୃହ କମିଟି। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିଥିବା ଗୃହ କମିଟି ବୈଠକରେ ଏହି ନିଷ୍ପତ୍ତି ହୋଇଛି। ବିନା ଘୋଷଣାରେ ଘନ ଘନ ବିଜୁଳି କାଟ, ରାଜ୍ୟରେ ବିଦ୍ୟୁତ୍ ଉପଭୋକ୍ତାଙ୍କ ମଧ୍ୟରେ ଅସନ୍ତୋଷ। ମିଟର ରିଡିଂଠାରୁ ଆରମ୍ଭ କରି ପାୱାର ସପ୍ଲାଏ ଓ ମେଣ୍ଟେନାନ୍ସ ନେଇ ବିଦ୍ୟୁତ୍ ବିଭାଗ ନାଁରେ ପୁଳାପୁଳା ଅଭିଯୋଗ, ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଛି ଗୃହ କମିଟି। ଶକ୍ତି କ୍ଷେତ୍ରରେ କିଭଳି ଉନ୍ନତି ଅଣାଯାଇପାରିବ ସେ ନେଇ ଗଠିତ ହୋଇଛି 4 ସବ୍ କମିଟି। ଏଥିରେ ରହିବେ ବିଧାୟକଙ୍କ ସମେତ ବିଦ୍ୟୁତ୍ ଯୋଗାଣକାରୀ କମ୍ପାନୀର ପ୍ରତିନିଧି। ଗ୍ରାମାଞ୍ଚଳରେ ଆମେ ଦେଖୁଛୁ ଶତକଡ଼ା 50% ଗାଁରେ କରେଣ୍ଟ ନାହିଁ। BPL କରେଣ୍ଟ ପ୍ରାୟ 70% ଗାଁରେ BPL କରେଣ୍ଟ ନାହିଁ। ଯେଉଁ ନେସ୍କୋ ଫେସ୍କୋ ସାଉଥକୋ ସବୁ ଅଛି, ଯେଉଁ 4 ରହିଛି ଡିପାର୍ଟମେଣ୍ଟ ରହିଛି, ଡିପାର୍ଟମେଣ୍ଟରେ 4 ଭାଗ ରହିଛି, ସେଇଥିପାଇଁ 4 କମିଟି କରାଯାଉ। ଯେଉଁ ଅଞ୍ଚଳର ସଭ୍ୟ ରହିଛନ୍ତି ସେ ଅଞ୍ଚଳରେ ସଭ୍ୟ ରହିବେ, ଚେୟାରମ୍ୟାନ୍ ରହିବେ। ଆଜି ଗୃହ କମିଟି ବୈଠକରେ ସୀମା ବିବାଦ ମଧ୍ୟ ସ୍ଥାନ ପାଇଥିଲା। ଅନ୍ୟ ରାଜ୍ୟର ସୀମାକୁ ଲାଗିଥିବା 10 ଜିଲ୍ଲାପାଳଙ୍କୁ ରିପୋର୍ଟ ମଗାଯାଇଛି। ରିପୋର୍ଟ ଆସିବା ପରେ ପରବର୍ତ୍ତୀ ବୈଠକରେ ଆଲୋଚନା କରିବାକୁ ନିଷ୍ପତ୍ତି ହୋଇଛି। ନୂଆପଡ଼ା, ଗଞ୍ଜାମ, ଗଜପତି, କଳାହାଣ୍ଡି, ମୟୂରଭଞ୍ଜ, ବାଲେଶ୍ୱର, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ବରଗଡ଼ ଜିଲ୍ଲା ସହ ଅନ୍ୟ ରାଜ୍ୟର ସୀମା ଲାଗିଛି। ସେଠାରୁ ବାରମ୍ବାର ସୀମା ବିବାଦ ନେଇ ଅଭିଯୋଗ ଆସୁଛି। ବାସ୍ତବରେ ଓଡ଼ିଶାର ସୀମାକୁ ଲାଗିଥିବା କେତେକ ପଡ଼ୋଶୀ ରାଜ୍ୟ ଯେଉଁମାନେ ଆମ ସୀମା ଭିତରକୁ ଜବରଦଖଲ କରିବା ପାଇଁ ଉଦ୍ୟମ କରୁଛନ୍ତି, ସେ ସମ୍ପର୍କରେ ବୈଠକରେ ଉଦ୍ବେଗ ପ୍ରକାଶ ପାଇଥିଲା ଯେ ସମ୍ପୃକ୍ତ ଯେଉଁମାନେ ରେଭିନ୍ୟୁ ଡିଭିଜନାଲ କମିଶନର ତାଙ୍କର ଗୋଟେ ଷ୍ଟାଟସ୍ ରିପୋର୍ଟ ନେବା ଲାଗି ବର୍ତ୍ତମାନ କ'ଣ ସ୍ଥିତି ଅଛି, କେବଳ ସେତିକି ସେମାନେ ଆସନ୍ତା ବୈଠକକୁ ଆସିବେ, ଷ୍ଟାଟସ୍ ରିପୋର୍ଟ ଦେବେ ରେଭିନ୍ୟୁ ଡିଭିଜନାଲ କମିଶନର ମାନେ। ତା ସାଙ୍ଗରେ ଯେଉଁ ବର୍ଡ଼ର ଜିଲ୍ଲା ଯେଉଁ ଡିସ୍ପ୍ୟୁଟ୍ ଆରମ୍ଭ ହୋଇଛି ସମ୍ପୃକ୍ତ ଜିଲ୍ଲାପାଳମାନେ ମଧ୍ୟ ଆସିବେ ଏବଂ ସବିଶେଷ ଆଲୋଚନା କରାଯିବ। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିଥିବା ଗୃହ କମିଟି ବୈଠକରେ ବିଜେପିର କୌଣସି ସଦସ୍ୟ ଯୋଗ ଦେଇନଥିଲେ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସନ୍ଦୀପ ତୋଳାଙ୍କ ସହ ମହେଶ ପ୍ରସାଦ ନନ୍ଦଙ୍କ ରିପୋର୍ଟ, କଳିଙ୍ଗ ଟିଭି।